ନଦୀକୁ ଯାଇଥିବା ରାସ୍ତା ଖୋଳି ଦେଇ ହରଡ଼ଘଣାରେ ତହସିଲଦାର। ଗ୍ରାମରେ ଉତ୍ତେଜନା। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରି ଜେସିବି ସହିତ ଘଟଣାସ୍ଥଳରେ ତହସିଲଦାରଙ୍କୁ ଘେରାଉ ରଖିଥିଲେ ଅସନ୍ତୁଷ୍ଟ ଗ୍ରାମବାସୀ। ଖବର ପାଇ ପୋଲିସ ପହଞ୍ଚି ଅସନ୍ତୁଷ୍ଟ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଲାଗି ରହିଛି ଅଶାନ୍ତି। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମରଡ଼ା ତହସିଲ ଅଞ୍ଚଳର ବଡ଼ମୁଣ୍ଡାବଣି ଗ୍ରାମରେ ଦେଖିବାକୁ ମିଳିଛି। ଏଠାରେ ଥିବା ଜମ୍ବିରା ନଦୀରୁ ବାରମ୍ବାର ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ ଆସୁଥିଲା। ମରଡ଼ା ତହସିଲଦାର ଏନେଇ ଅଭିଯୋଗ ପାଇ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରିଥିଲେ। ତେବେ ବେଆଇନ ବାଲି ଉତ୍ତୋଳନ କରୁଥିବା ଗାଡ଼ିକୁ ଜବତ କରିନଥିବା ବେଳେ ବାଲି ଷ୍ଟକ୍ ହୋଇଥିବା ସ୍ଥାନରୁ ବାଲିକୁ ଡମ୍ପର ଯୋଗେ ଉଠାଇ ନେବା ପରେ ନଦୀଠୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟିକୁ ତହସିଲଦାର ସାଙ୍ଗରେ ନେଇଥିବା ଏକ ନମ୍ବର ବିହୀନ ଜେସିବି ଦ୍ୱାରା ଖୋଳି ଦେଇ ନଦୀରୁ ଗ୍ରାମକୁ ସଂଯୋଗ କାଟିଦେଇଥିଲେ। ତହସିଲଦାରଙ୍କ ଏଭଳି ଦାୟିତ୍ୱହୀନତା ପଦକ୍ଷେପର ବିରୋଧ କରି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ି ଘଟଣାସ୍ଥଳରେ ଜେସିବି ସହ ତହସିଲଦାରଙ୍କୁ ଅଟକ ରଖିଥିଲେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଆଗକୁ ଚାଷ ଜମିରୁ ସେହି ରାସ୍ତା ଦେଇ ନିଜ ଫସଲ ଅମଳ କରୁଥିଲେ, ତେବେ କାହାକୁ କିଛି ନ ଜଣାଇ ରାସ୍ତା କାଟି ଦେଇଥିବାରୁ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇବା ସହ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି ଏବଂ ଉତ୍ତ୍ୟକ୍ତ ଲୋକେ ଏପର୍ଯ୍ୟନ୍ତ ମରଡ଼ା ତହସିଲଦାର ପ୍ରିୟଦର୍ଶନୀ ମଲ୍ଲିକଙ୍କୁ ଅଟକ ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ମରଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଉକ୍ତ ରାସ୍ତାକୁ ଠିକ୍ ନ କଲା ପର୍ଯ୍ୟନ୍ତ କାହାକୁ ନ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।